ବାଲି ଥିଲା ସେ ବାଲି ଗୁଡାକୁ ସଂଗ୍ରହ ସୁଦ୍ଧା ରାତିରୁ ବାହାର କରିଛନ୍ତି। କିନ୍ତୁ ଆମେ କଲ୍ୟାଣପୁର ପଞ୍ଚାୟତ ଘର ଘର ବୁଲି ସମ୍ପର୍କ ଅଭିଯାନ ଆରମ୍ଭ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ମୋ ସହିତ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଅଛନ୍ତି, ଯିଏ ବିଜୁ ଜନତା ଦଳ ଛାଡ଼ି କହୁଛନ୍ତି ଆମ ସାଙ୍ଗରେ ଯୋଗ ଦେଇଥିଲେ, ଏବଂ ଜଣା ବ୍ଲକର ପୂର୍ବତନ ଚେୟାରମ୍ୟାନ ସୁଷମା ସେଠୀ ଭଉଣୀ ଆମ ସାଙ୍ଗରେ ଅଛନ୍ତି, ମଣ୍ଡଳ ସଭାପତି ଏବଂ ଏ ପଞ୍ଚାୟତର ସବୁ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଘର ଘରେ ପହଞ୍ଚୁଛୁ। ମୋଦିଙ୍କର ଗ୍ୟାରେଣ୍ଟି କଥା କହୁଛୁ, ମୋଦିଙ୍କର ଦ୍ୱିତୀୟ ଦଳ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ତେଣୁ ଆପଣମାନେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଣନ୍ତୁ, ଏବଂ ଡେଲାଙ୍ଗ ପିପିଳିରେ ପରିବାରବାଦକୁ ସମାପ୍ତ କରି ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସମାଜରେ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଡେଲାଙ୍ଗ ପିପିଳିରେ ଆପଣମାନେ ଗୋଟିଏ ଥର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତୁ। ଘରେ ଘରେ ବୁଲି ଆଶୀର୍ବାଦ ଆପଣ ଦେଖିବେ, ଘରେ ଘରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଘରେ ଲୋକ ବାହାରକୁ ଆସି କିଭଳି ଭାବରେ ସ୍ୱାଗତ କରୁଛନ୍ତି, ଆସୁଛନ୍ତି, ମୋର ମା ମାନେ ମୋତେ କୋଳି ଧରି କାନ୍ଦୁଛନ୍ତି, ଏବଂ ନିଶ୍ଚିତ ଆଶୀର୍ବାଦ କରୁଛନ୍ତି ଏଥର ନିଶ୍ଚିତ ଭାରତୀୟ ଜନତା ପାର୍ଟିର ବିଜୟ। ଏ ହେଉଛି ମୋର ମାଟି, ଡେଲାଙ୍ଗ ମାଟି, ଆଉ ନିଶ୍ଚିତ ଭାବରେ ମହିଳାମାନଙ୍କ ଭିତରେ ଆଗ୍ରହ ଅଛି, ଏବଂ ଆମେ ଏପଟେ ସ୍ୱଚ୍ଛ ଶାସନ ଆଣିବା ପାଇଁ ଯେଉଁ ପରିବର୍ତ୍ତନର ସୋଚ ଉଠିଛି, ପରିବାର ବାଦର ବିଲୋପ ଘଟିବ, ଆଉ ସ୍ୱଚ୍ଛକାରୀ ଶାସନର ବିଲୋପ ଘଟିବ, ଦୁର୍ନୀତିଗ୍ରସ୍ତ ଶାସନର ବିଲୋପ ଘଟିବ, ଆଉ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି, ତାକୁ ଯେମିତି ଘରେ ଘରେ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ସେଥିପାଇଁ ସାଂସଦ ପାର୍ଟି ଏବଂ ବିଧାୟକ ପାର୍ଟିଙ୍କୁ ମଧ୍ୟପୂର୍ଣ୍ଣ ଚିହ୍ନରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ, ଆଉ ଏଥିରେ ମଧ୍ୟ ଉତ୍ସାହ ରହିଛି, ଆଗ୍ରହ ରହିଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।